ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସ ଓ ଓଡ୍ରାଫ୍ ସଦସ୍ୟ ସୀତାରାମ ମୁର୍ମୁ ଏବଂ ମହାନଦୀରେ ବୁଡ଼ିଯାଇ ପ୍ରାଣ ହରାଇଥିବା ବଣୁଆ ହାତୀକୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି କଂସାର ପଞ୍ଚାୟତ ଚଣ୍ଡିଆପଲ୍ଲୀ ଗାଁ ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ପ୍ରାରମ୍ଭରେ ଦୁଇ ମିନିଟ୍ ନିରବ ପ୍ରାର୍ଥନା କରାଯାଇ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା ସମାଜସେବୀ ସନ୍ତୋଷ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅତିଥି ଭାବେ ଯୋଗଦେଇ ଯୁବ ସାମ୍ବାଦିକ ଦିଲ୍ଲୀପ ମହାନ୍ତି ବାସନ୍ତୀ ମହାପାତ୍ର ଓ କବିତା ପ୍ରଧାନ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସରକାର ଅଧିକ ଯତ୍ନବାନ ହେବାକୁ ମତ ଦେଇଥିଲେ ସେହିପରି ଅରିନ୍ଦମ ଦାସଙ୍କ ପରିବାରକୁ ସରକାର ଏକ କୋଟି ଟଙ୍କା ସହାୟତା ପ୍ରଦାନ କରିବାକୁ ଦାବି ହୋଇଥିଲା ଅନ୍ୟମାନଙ୍କ ମଧ୍ୟରେ ମନୋଜ ସ୍ୱାଇଁ ହରେକୃଷ୍ଣ ବେହେରା ରାକେଶ ଲେଙ୍କା ବଳରାମ ବେହେରା ମନୋଜ ନାୟକ ଉମେଶ ଚନ୍ଦ୍ର ମହାରଣା ଉମାଶଙ୍କର ମହାପାତ୍ର ପ୍ରଦୀପ ସାହୁ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ

ଖେଳିକିନା ଜୀବନ ଦେଇ ଦେଉଛନ୍ତି ତାଙ୍କ ପାଇଁ କୋଟିଏ ଟଙ୍କାର ତାଙ୍କୁ ଅନୁଦାନ କରାଯାଉ ମୋର ଏଇଟା ପୁରା ସରକାରଙ୍କ ନିକଟରେ ଏବଂ ଭାରତ ସରକାର ରାଜ୍ୟ ସରକାରଙ୍କ ପାଖରେ ପ୍ରାର୍ଥନା ଯେ ସେମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ କୋଟିଏ ଟଙ୍କାର ଅବଦାନ ଦିଆଯାଉ କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ ସମୟ ଲାଇଭ